ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆରେ ଚା ପିଏନି ମୁଁ, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଚା ପିଇଦେଲି। କ'ଣ ଗୋଟେ ଦେଖେଇଦେଲି ଆପଣଙ୍କୁ, ପାରାମାନଙ୍କ ସହିତ ଗୋଟେ ବସିକି ପିଇଦେଲି। ଆଉ ପିଉ ପିଉ ପିଇଦେଲି। ଏତେ ଗୁଡ଼ିଏ ପାରା ହେଇଗଲେଣି ଦେଖିପାରୁଛନ୍ତି। ତାଙ୍କ ପାଇଁ ଡେଲି ଚାଉଳ ଦିଆଯାଉଛି। ଫାଷ୍ଟ 2ଟା ପାରା ଥିଲେ, 2ଟା ପାରାରୁ ତାଙ୍କର ବଂଶ ବିସ୍ତାର କରିକି ଏତେ ହେଇଗଲେଣି। ଆମ ଘର ଚାରିପଟ ସବୁ କବ୍ଜା କରିଦେଇଛନ୍ତି। ଡେଲି ଖାଉଛନ୍ତି ଡେଲି, ହେଲେ ପୋଷା ମାନୁନାହାନ୍ତି। ଟିକେ ହଲଚଲ ହେଲା ବେଳକୁ ଖାଲି ଉଡ଼ି ଯାଉଛନ୍ତି, ତରକି ଯାଉଛନ୍ତି। ଏ କ'ଣ ଆର ଟ୍ରିକ୍ସ କହିଲେ, ପୋଷା କେମିତି କ'ଣ ମାନିବେ? ଗୋଟେ ଇନସିଡେଣ୍ଟ ହେଇଥିଲା। ଗୋଟେ କ'ଣ ହେଇଥିଲା କି, ପାରା ଗୋଟେ ଭୁଲରେ ପଳେଇ ଆସିଥିଲା ଘର ଭିତରକୁ। ଘରେ ଆମର ଫ୍ୟାନ୍ ଚାଲିଥିଲା ତ ଘରେ ପଶି ଆସିଥିଲା ସେ ପାରାଟା। ତାର ମୁଣ୍ଡ କଟିଗଲା ଫ୍ୟାନ୍ରେ ବାଜିକି। ତାକୁ ଟ୍ରିଟମେଣ୍ଟ କରିଥିଲୁ, ହେଲେ ସେ ବଞ୍ଚିଲାନି, ମରିଗଲା। ତାପରେ ପରେ ପାରାମାନେ ସବୁ ଆସିକି ଷ୍ଟ୍ରାଇକ୍ କରିଥିଲେ ବାହାରେ, ସବୁ ଇଲେକ୍ଟ୍ରିକ୍ ପୋଲ୍ରେ ସବୁ ଲାଇନ୍ ହେଇକି ବସିଲେ। ଖାଇବାକୁ ଦେଲି, ଆଉ ଆସିଲେନି କେହି ବି, କେହି ଖାଇଲେନି। ମୋତେ ଲାଗୁଛି ତାଙ୍କର ବି ଗୋଟେ ଗୋଟେ ଅଛି ସଭା ସମ୍ମିଳନୀ। ସେମାନେ ସବୁ ବସିକି ସବୁ କଥା ହେଇଯାଉଛନ୍ତି, ବିଚାର କରିଦେଉଛନ୍ତି, ଆମେ ଯିବାନି, ଷ୍ଟ୍ରାଇକ୍ କରିବା, ଖାଇବାନି କି କ'ଣ କ'ଣ ହେଇଥିବ ବୋଧେ। ଆଉ ତ ଏମିତି ସବୁ କଥା। ଏଇ ଯେଉଁ ବେଡ଼୍ଟା ଦେଖୁଛନ୍ତି ନା, ଏଇ ବେଡ଼୍ଟା ମୁଁ ଆଉ ମୋ ବୋଉର ମିଶିକି ଏଇଟା ବୁଣିଛୁ, ଆଉ ପପୁ ପପୁ 3 ଜଣ ମିଶିକି ବୁଣିଛୁ। ଭଲ ହେଇଛି। ଟିକେ ମୋତେ କମେଣ୍ଟ କରିକି କହିବେ, ପାରାମାନଙ୍କୁ ପୋଷା କେମିତି ମନେଇବା? ତ ପୋଷା ମାନୁନାହାନ୍ତି, ପାଖକୁ ଆସୁନାହାନ୍ତି। ପାଖକୁ ତ ଆସିବା ଦୂରର କଥା, ଟିକେ ଆମେ ଦୂରରେ ଥାଇ ଟିକେ ହଲଚଲ ହେଇଗଲା ବେଳକୁ ସେ ଉଡ଼ିକି ପଳାଉଛନ୍ତି। ଡେଲି ତାଙ୍କୁ ଚାଉଳ ଦିଆହେଉଛି। ଗୋଟା ସପ୍ତାହରେ କେତେ 5 କିଲୋ ପାଖାପାଖି ଚାଉଳ ସେ ଶେଷ କରିଦେଉଛନ୍ତି। ଆଉ ଏଠି ଟୋଟାଲି କେତେ, ଆମ ଘର ଚାରିପଟେ 100 ପାଖାପାଖି ପାରା ରହୁଛନ୍ତି। ପାରା, ଗୁଣ୍ଡୁଚି ମୂଷା ଏଇସବୁ ଖାଉଛନ୍ତି। ଆଉ ସବୁ ଖାଇ ଖୁଇ ଦେଇକି କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ? ଆସିବେ ଆସିବେ, ଏଇ ଆଇଲେ ଧୀରେ ଧୀରେ। ଟିକେ ମୁଁ ହଲଚଲ ହେଇଗଲି ତ, ଛିଡ଼ା ହେଇଗଲି, ଏ ପୁଣି ଉଡ଼ିକି ପଳେଇଲେ। ଦେଖିପାରୁଥିବେ ତ କେତେ ତରକା ପାରା, ବାବା। ଏଇସବୁ ଆସିଲେ। ମୁଁ ରହୁଛି ଏତିକି କହି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।